ତମେ ଚାହିଁଲ ବୋଲି ଚକାଖି, ତମେ ଚାହିଁଲ ବୋଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ପ୍ରଭୁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ଲାଗେ ଜୀବନ ଧନ୍ୟ, ଲୋଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ।